ଦେଖିବା ଚାଲନ୍ତୁ ଜଳ କ୍ରୀଡ଼ା କରୁଥିବା ଡଲଫିନ୍ମାନଙ୍କୁ। ଏମାନେ ନଦୀ ମୁହାଣର ଗଭୀର ଜଳ ଅଞ୍ଚଳରେ ବାସ କରନ୍ତି। ଧୀରେ ଧୀରେ ଡଲଫିନ୍ ପାଇଁ ବେଶ୍ ଖାପ ଖୁଆଉଛି ଓଡ଼ିଶାର ପାଣିପାଗ ଓ ପରିବେଶ। ସେଥିପାଇଁ ତ ଦିନକୁ ଦିନ ରାଜ୍ୟରେ ଡଲଫିନ୍ ସଂଖ୍ୟା ବଢ଼ି 700ରୁ ଉର୍ଦ୍ଧ୍ୱରେ ପହଞ୍ଚିଛି। ଆପଣ ଚିଲିକାର ସାତପଡ଼ା ବ୍ୟତୀତ ଗହୀରମଥାରେ ଡଲଫିନ୍ ଦେଖିବାର ସ୍ୱପ୍ନ ପୂରା କରିପାରିବେ ଏବଂ ଜଳ କ୍ରୀଡ଼ା କରୁଥିବାର ଚମତ୍କାର ଦୃଶ୍ୟର ମଜା ନେଇପାରିବେ। ପୁରୀର ଚିଲିକା କୂଳରେ ସାତପଡ଼ା ଘାଟରେ ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଜେଟି ନିର୍ମାଣ କରାଯାଇଅଛି। ଏଥିରେ ଆପଣ ଏରାବଡ଼ି ପ୍ରଜାତିର ଡଲଫିନ୍ ବିଚରଣ କରୁଥିବାର ମନୋଲୋଭା ଦୃଶ୍ୟକୁ କରିପାରିବେ ଉପଭୋଗ।